ଯାହାର ଭାଇ ଆଖି ଭିଡ଼ିଓ ତାକୁ ଫୋକସ୍ ଭିଡ଼ିଓ ଅନ୍ ହେଇଛି ଖାଲି କଥା ବଡ ବଡ ବାଦଲ ନ ଏଟା କରୁଛନ୍ତି ବାଦଲ ଏଟା କରୁଛନ୍ତି ମୁଣ୍ଡ କଣ କରୁଛୁ ଖୋଲିଲୁ ଏତିକି ସବୁ କଥାରେ କିଛି ଆସୁନି ଗଣିକି ଛଅଟା ହିଁ ଆଣିଛି ଛଅଟା ବି ପାଇଲେ ଘରକୁ ଯାଇଛି କଣ ପାଇଁ କ୍ୟାମେରାମ୍ୟାନ ପୁରା ଆସିକି ଠିଆ ହେଇପଡ଼ିଛି ଦେଖୁନୁ ଦେଖୁଛି ସାନିର ବାଟିରୁ ନାଳ ବାହାରି ପଡ଼ିଲାଣି ଦାନ୍ତ ଘଷି ଯାଇଛି କାଳେ ମତେ ଗୋଟେ ମିଠା ମିଳିବ ବୋଲି ହାତଟା କଣ ଆଗରେ ଦଉଛୁ ଆୟୁଷ୍ମାନ ହବ ଚିନ୍ତା କଲା ପରା ପ୍ରାକ୍ଟିର ଦିଅ ପ୍ରାକ୍ଟିର
କୋଉଟା କଣ ପ୍ରାଚୀର କାହିଁକି କିଛି ନେଖା ସବୁଥିରେ ମିଶା ମିଶି ମୋ ପିଓର ନା ତା ଚାରି ଖଣ୍ଡ କରିବାର ଅଛି ଆଉ ପ୍ରାଚୀ କରିବା ଲାଗି ସ୍କୁଲ ଯାଇଥିଲୁ ପାଠ ପଢା ପିଲା ସେ ତୁ ଧରିଛନ୍ତି କ୍ୟାମେରା ଭଳିଆ ଲାଗୁନି ତା କୋର୍ସ କରିବାକୁ ପଡିବ ମୋ ସାଙ୍ଗରେ ଯିବୁ ଢୋଲ କୋର୍ସ ସାଙ୍ଗରେ ଭିଡ଼ିଓ କୋର୍ସ ଗୋଟେ କରିବ ଏଇରା କି ଭିଡ଼ିଓ କିରେ ତୋ ହାତ ମୁହଁ ଆଉ ତୋର ଆସୁଛି ଆମର କାହାର ଶୁଣୁ ବାଦଲ ନା ପୁରା ମୁଣ୍ଡିଆ ମାରିକି ପୁରା ଗୋଡ଼ ଟିକେ ଆଗେଇ ଚାଲ ଯିବା ଏତେ କୁଞ୍ଜା ତୁ ତାର ଯେତି ଅଛି ସେ ଦେଲା ଆଉ ଏଇଟା ମେଡେଲ ପାଇଥିଲା ଗୋଲ୍ଡ ମେଡେଲ ଏଇ ଗୋଲ୍ଡ ମେଡେଲ ଉଜାପକୁ ମିଳିଛି ଏଟା 200 ପଇସା ତତେ କେତେ ଟଙ୍କା କେତେ ମିଳିଲା ଆକୁ ବି 200 ପଇସା ତଳ ଆଡେ ବସିଲେ ମୁଁ କହିଲି ଉପର ଚାଲ ପୁଅ ଯୋଉ ଖାଇବା କହିଲା ଅନେଲୁ ତୋ ରାଖି କାହିଁକି ରେ ଗୋଟେ ହୁଳହଳି ପକେଇଲୁ ଗୋଟେ ହୁଳହଳି ପକା ଏ ତୋ ହାତରେ କିଭଳି ଲାଗି ରେ ତା କଳ ବୁଲୁନି ହଁ କଳ ବୁଲୁନି ଖାଲି ମୁଣ୍ଡ ବୁଲିଯାଉଛି ପୁରା
ପକେଟ ଖାଲି କର ଆଉ ଏତେ କାହାଣୀ ନାହିଁ ସରିଲା ନା ହେଲା ଓ ଦେବେ ସିରା ପଡ଼ିଛି ମୁଁ ନେବେ ଖାଲି।